ওম ক্রিং মহাকাল্যৈ নমঃ। আশাসে যত শুভদিনম ভবতু মঙ্গলকরম অদ্ভুতকরঞ্চ জীবনস্য সকল মনকামনা ସିଦ୍ଧିରସ୍ତୁ ପୂର୍ଣ୍ଣରସ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଶିବତ୍ସ କଡ଼ିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ସପ୍ତାଙ୍ଗ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଦେଖୁଛନ୍ତି, ଜାଣୁଛନ୍ତି ଦିନର କ'ଣ ରହୁଛି ବିଶେଷତ୍ୱ। ଯେମିତି ଆଜିର ଦିନ ହେଉଛି ମାଘ ମାସ ମକର 24 ଦିନ, ଫେବୃଆରୀ 6 ତାରିଖ ରହିଛନ୍ତି ଶୁକ୍ରବାସର, ଅର୍ଥାତ୍ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଜି ବାର ରହିଛି। କୃଷ୍ଣପକ୍ଷ ପଞ୍ଚମୀ ତିଥି ରହୁଛନ୍ତି ରାତ୍ର 1:19 ପର୍ଯ୍ୟନ୍ତ, ଏହାପରେ ଷଷ୍ଠୀ ତିଥି ହେବେ। ହସ୍ତା ନକ୍ଷତ୍ର ରହୁଛନ୍ତି ରାତ୍ର 12:24 ପର୍ଯ୍ୟନ୍ତ, ଏହାପରେ ଚିତ୍ରା ନକ୍ଷତ୍ର ଭୋଗ ହେବେ। କନ୍ୟା ରାଶିରେ ଆଜି ଚନ୍ଦ୍ରମା 60 ଦଣ୍ଡ ଅର୍ଥାତ୍ ଅହରାତ୍ର ଭୋଗ କରିବେ। ଧୃତି ଯୋଗ ରହୁଛନ୍ତି, କୌଳବ କରଣ ରହୁଛନ୍ତି। ରବିଙ୍କର ଅଂଶାତ୍ମକ ମାନ ଯାହା ଆଜି ରେକର୍ଡ କରାଯାଇଛି 22 ଅଂଶ 38 କଳା ଏବଂ 19 ବିକଳା ପର୍ଯ୍ୟନ୍ତ ଆଜି ରବି ଗତି କରିଛନ୍ତି। ଶୁଭ ସମୟ ଆସନ୍ତୁ ଜାଣିବା। ଦିନ 7:07ରୁ 1:09 ପର୍ଯ୍ୟନ୍ତ, ଦିନ 4:10ରୁ 4:55 ପର୍ଯ୍ୟନ୍ତ, ରାତ୍ର 8:12ରୁ 10:44 ପର୍ଯ୍ୟନ୍ତ, ରାତ୍ର 4:40ରୁ 6:21 ପର୍ଯ୍ୟନ୍ତ ଆଜିର ଦିନରେ ଶୁଭ ସମୟ ରହିଛନ୍ତି। କୌଣସି ଶୁଭ କାର୍ଯ୍ୟ ଆପଣ ଏ ସମୟରେ କରିପାରିବେ। ବାରବେଳା ଓ କାଳବେଳା ଆମେ ଯଦି ଦେଖିବା, ଦିନ 9:11ରୁ 12:01 ପର୍ଯ୍ୟନ୍ତ ରହୁଛନ୍ତି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନାହିଁ। ଆଜିର ଦିନରେ ବେଲ ଖାଆନ୍ତୁ ନାହିଁ। ଖାଦ୍ୟ ଉପରେ କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଅଛି। ଶିଶୁଟିଏ ଜନ୍ମ ହେଲେ ତାର ରାଶି ନକ୍ଷତ୍ର ଆସନ୍ତୁ ଜାଣିବା କ'ଣ ହେବ। ହସ୍ତା ନକ୍ଷତ୍ର କନ୍ୟା ରାଶି ପିଲାଟି ପ୍ରାପ୍ତ ହେବ। ଆଜିର ଦିନରେ ଯେଉଁ ପିଲା ଜନ୍ମଗ୍ରହଣ କରୁଛନ୍ତି 13/6 ଦେବଗଣ ପିଲାଟି ପାଇବ ଏବଂ ତାର ନାମକରଣ କଲାବେଳେ ପରେ ହର୍ଷକାର ପୁ, ମୁଦ୍ନେଶ, ମୁଦ୍ରଣ ଏବଂ ଠ ଅକ୍ଷରେ ଆପଣ ନାମକରଣ କରିପାରିବେ। ଶୁକ୍ରବାର ଥିବାରୁ ପିଲାଟି ସୁନ୍ଦର ଚେହେରା ଯୁକ୍ତ ହେବ, ଆକର୍ଷଣୀୟ ହେବ, ଗବେଷଣାତ୍ମକ ଜ୍ଞାନ ହାସଲ କରିବ ଏବଂ ଆଧ୍ୟାତ୍ମିକତା ତା ପାଖରେ ବଢ଼ିବ। ମେଷ ରାଶି ଆପଣଙ୍କର ଭ୍ରମଣରେ ଖୁସି ଅନୁଭବ କରିବେ। ବୃଷ ରାଶିରେ ଆର୍ଥିକ ଚିନ୍ତା, ମିଥୁନ ରାଶିରେ ଅପମାନ ଯୋଗ ରହିଛି। କର୍କଟ ରାଶିରେ ଆପଣଙ୍କର ଆର୍ଥିକ ଖୁସି, ସିଂହ ରାଶିରେ ଅପ୍ରୀତି ଯୋଗ ମାନେ ସମ୍ପର୍କରେ ହାନି ଯୋଗ, କନ୍ୟା ରାଶିରେ ନୂତନ ଆୟ, ତୁଳା ରାଶିରେ ଅପମାନ ଯୋଗ, ବିଛା ରାଶିରେ ବନ୍ଧୁ ସହଯୋଗ, ଧନୁ ରାଶିରେ ପଦୋନ୍ନତି ଯୋଗ, ମକର ରାଶିରେ ଭାତୃ କଳହ, କୁମ୍ଭ ରାଶିରେ ସ୍ୱାସ୍ଥ୍ୟ ଚିନ୍ତା ଓ ମୀନ ରାଶିରେ ଧନପ୍ରଦ ଦିନ। ଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଆଜିର ସପ୍ତାଙ୍ଗ କାର୍ଯ୍ୟକ୍ରମରେ। ନମସ୍କାର, ଜୟ ଜଗନ୍ନାଥ।